ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ସିଟିର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହୋଇଗଲା, ତା ସହିତ କଟ୍ ଅଫ୍ ମାର୍କ ମଧ୍ୟ ଆପଣଙ୍କର ପବ୍ଲିଶ ହୋଇଗଲା। ତ ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ ଆପଣଙ୍କର ଏଚିଭମେଣ୍ଟ ପାଇଁ। ଏବଂ 2025ରେ ନା ସିଓର ସୋଟ୍ ଆପଣ ସିଟି କିମ୍ବା ବିଏଡ୍ କ୍ୱାଲିଫାଇ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ସବୁଦିନ ଆପଣଙ୍କ ପାଇଁ 7ରୁ 8 ଘଣ୍ଟା କ୍ଲାସ୍ କରାହେଉଛି, ତା ସହିତ ସିଲାବସ୍ ଆପଣଙ୍କର 5 ଥର ଫୁଲ୍ କଭରେଜ୍ ଆପଣଙ୍କର ହୋଇଗଲାଣି। ଠିକ୍ ଅଛି, ଆପଣମାନେ କାଇଣ୍ଡଲି ଜଣେଇବେ ନିହାତି, ହେଲା 8895154969 ଏଇ ନମ୍ବରରେ ଆପଣ ନିହାତି ଜଣେଇବେ ଟେଲିଗ୍ରାମରେ ଯେ ଆପଣଙ୍କର ହେଲା କି ନାହିଁ। ଠିକ୍ ଅଛି, ଦେଖନ୍ତୁ ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଜଣେଇଦେବେ। ଠିକ୍ ଅଛି, ଦେଖନ୍ତୁ କଟ୍ ଅଫ୍ ମାର୍କସ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଯଦି ଆମେ ଷ୍ଟେଟ୍ କଥା ଆପଣଙ୍କର କହିବା, ଆର୍ଟ୍ସ ଆଉ କମର୍ସ ପିଲାଙ୍କର ଦେଖନ୍ତୁ, ତ ଜେନେରାଲରେ କଟ୍ ଅଫ୍ ଯାଇଛି ଆର୍ଟ୍ସ ପିଲାଙ୍କର ଆଉ କମର୍ସ ପିଲାଙ୍କର 37, SC ଥାର୍ଟି ୱାନ୍, ST ଟ୍ୱେଣ୍ଟି 26, SCBC 35 ଆପଣଙ୍କର ଯାଇଛି। ଆଉ ଯଦି ସାଇନ୍ସରେ ଆପଣ କହିବା, ସାଇନ୍ସ ଦେଖନ୍ତୁ, ସାଇନ୍ସରେ ଜେନେରାଲରେ 43, SC 31, ST 24, SCBC 41, ତ ଆପଣଙ୍କର ଏଇ ଭିତରେ ନାଁ ଅଛି। କଂଗ୍ରାଚୁଲେସନ୍ସ ଆପଣଙ୍କର ହୋଇଯାଇଛି। ମେରିଟ୍ ଲିଷ୍ଟ ପାଇଁ ଷ୍ଟେଟ୍ ୱାଇଡ଼ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ, ଆର୍ଟ୍ସ କିମ୍ବା କମର୍ସ ଉପରେ କ୍ଲିକ୍ କଲେ, ଖାଲି ସୋ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ସବୁ ଜିନିଷ ଆପଣଙ୍କର ବାହାରି ହେଉଛି, ନାଁ ସହିତ A to Z ସବୁ ଜିନିଷ। ମୁଁ ଆପଣଙ୍କୁ ସମସ୍ତଙ୍କର ନାଁ ସହିତ ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିଦେବି। ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ କଟ୍ ଅଫ୍ ମାର୍କ ମେରିଟ୍ ଲିଷ୍ଟ ଆସିଗଲା। ଏବଂ ମୋତେ ଆପଣ ନିହାତି ଟେଲିଗ୍ରାମରେ ମେସେଜ କରିକି ଆପଣଙ୍କର ଜଣାଇବେ, 8895154969 ନମ୍ବରରେ ଆପଣ ଜଣାଇବେ। ଠିକ୍ ଅଛି, ଆଉ ସବୁଦିନ ଆପଣ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋର୍କୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ପାଖାପାଖି ଏ ବର୍ଷ ମଧ୍ୟ 5000ରୁ ଅଧିକ ଆମର ପିଲା କ୍ୱାଲିଫାଇ କରିଛନ୍ତି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।